ମନ୍ଦିର ସ୍ଥାପିତ 2017 ମସିହା ମେ ମାସ 10 ତାରିଖ। ଆଉ ମନ୍ଦିରର ପୂଜକ ବିଶ୍ୱରଞ୍ଜନ ପାଣିଗ୍ରାହୀ, ପିତା ଶ୍ରୀବତ୍ସ ପାଣିଗ୍ରାହୀ। ମନ୍ଦିର ଖୋଲିବା ସମୟ 8:30 ରୁ 9 ଏବଂ ମଧ୍ୟାହ୍ନ 5:30 ହେଲା, 5:30 ରୁ 7:30। ଏ ମନ୍ଦିରର ମୁଖ୍ୟ ସେବା ଗୁଡ଼ିକ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ମନ୍ଦିର ପ୍ରତିଷ୍ଠା ଦିବସ ଏବଂ ଦୋଳ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଏହିସବୁ ଗୁରୁବାର ଦିନ, ତା ସହିତ ଅନ୍ୟାନ୍ୟ ପର୍ବପର୍ବାଣୀ ଗୁଡ଼ିକରେ ମନ୍ଦିର ସବୁ ଆମର ପରିଚାଳିତ ଏବଂ ପୂଜା ପାର୍ବଣ ହୁଏ।